ରତ୍ନଭଣ୍ଡାର ଖୋଲିବା ଏବଂ ଆଜି ୱାନ୍ ଆଙ୍ଗେଲରେ ଗୋଟେ ହିଷ୍ଟୋରିକ ଡେ 78 ପରେ ଆଜି ରତ୍ନଭଣ୍ଡାର ଖୋଲୁଛି। ମୁଁ କେବଳ ଲର୍ଡ଼ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେଇଯାଉ, ଭଲରେ ଭଲରେ ରତ୍ନଭଣ୍ଡାର ଖୋଲୁ ଆଣ୍ଡ ପ୍ରପର୍ ଜିନିଷ ଆଇଡେଣ୍ଟିଫାଏ ହେଇକରି ଯାହାଫଳଟା ହଉ। ଏଇଟା ବହୁତ ଲଙ୍ଗ ଦିନର କଣ୍ଟ୍ରୋଭର୍ସି ହେଇସାରିଲାଣି, ଯେଉଁଟାକି ନଟ୍ ଡିଜାରେବୁଲ। ତେଣୁ ଯେତେ ଜଲ୍ଦି ହେଇଯିବ ସମସ୍ତେ ଓଡ଼ିଶାବାସୀମାନେ, ସମସ୍ତେ ଜଗନ୍ନାଥ ପ୍ରେମୀମାନେ ସମସ୍ତେ ଶାନ୍ତିରେ ବସିବେ। ଯାହା କନକ୍ଲୁଜନ୍ ତା'ର ବାହାରିବ ସେ କନକ୍ଲୁଜନ୍ଟାକୁ ଆକ୍ସେପ୍ଟ କରାହେବ।